ନଦୀ ବନ୍ଧ ଆମର ସବୁ ସୁଦୃଢ଼ ଅଛି, ଯେଉଁ ଆମେ କିଛି ବିପଦ ସଂକୁଳ ଆମେ ଯେଉଁ ୱିକ୍ ଏଣ୍ଡ ଭନରେବୁ ୱିକ୍ ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ୱିକ୍ ପଏଣ୍ଟ ମାନେ ଆମର ଗଲା ବର୍ଷ ଯେଉଁ ବ୍ରିଜ୍ଟା ଯେଉଁ ଘାଇଟା ଆମେ ମରାମତି କରିଥାଉ ସେଇଟା ମଧ୍ୟ ଏ ବର୍ଷ ଆମେ ୱିକ୍ ଦୁର୍ବଳ ହିସାବରେ ଆମେ ନେଇଥାଉ। ସେଠି ଆମେ ୱାଚ୍ ଏଣ୍ଡ ୱାର୍ଡ଼ ଆମେ ଲୋକ ରଖିଥାଉ ଆମେ, ଆଉ ସେ ବ୍ରିଜ୍ ଗୁଡ଼ା କ୍ଲୋଜ୍ କରୁଛୁ ସେଗୁଡ଼ାକ ମଧ୍ୟ ଆମେ ସେ ଭିତରେ ରଖୁଛୁ। ନଦୀ ବନ୍ଧ କୌଣସି ସାରେ ଦୁର୍ବଳ ଥିବା ଖବର ନାହିଁ ଆପଣମାନଙ୍କ ପାଖରେ, କ'ଣ ଯଦି ଖବର ଥିବ ଅଲଗା କଥା, କିନ୍ତୁ ମୋ ପାଖରେ କୌଣସି ଖବର ନାହିଁ। ମୁଁ ବିଭାଗର ସମୀକ୍ଷା କଲାବେଳେ ବି ଯେଉଁ ଖବର ନେଇଛୁ କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ, ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି, ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି। ବିଭାଗ ଏକେ କଥା ଦୁଇ, ଯନ୍ତ୍ରୀ ଗୋଟିଏ କଥା କହୁଥିବା ବେଳେ ମନ୍ତ୍ରୀ କହୁଛନ୍ତି ଆଉ ଗୋଟିଏ, ମନ୍ତ୍ରୀଙ୍କୁ ଅଜଣା ବିଭାଗ କଥା। ବର୍ଷା ବିପଦକୁ ହାଲୁକା ଭାବେ ନେଉଛି ଜଳସମ୍ପଦ ବିଭାଗ, ମନ୍ତ୍ରୀ ଆଉ ଯନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ବର୍ଷା ବିପତ୍ତି ବେଳେ ଜଳସମ୍ପଦ ବିଭାଗର ଖ୍ୟାମଖ୍ୟାଲି ନୀତି, ମନ୍ତ୍ରୀ ଆଉ ଯନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ଗତକାଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଥିଲେ ରାଜ୍ୟର 48 ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ମାତ୍ର ଆଜି ଖୋଦ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି ରାଜ୍ୟରେ କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ। ପୁଣି ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଉଭୟ ଜଳସମ୍ପଦ ମନ୍ତ୍ରୀ ଓ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ନଦୀବନ୍ଧ ଆମର ସବୁ ସୁଦୃଢ଼ ଅଛି, ଯେଉଁ ଆମେ କିଛି ବିପଦ ସଂକୁଳ ଆମେ ଯେଉଁ ୱିକ୍ ଏଣ୍ଡ ଭନରେବୁ ୱିକ୍ ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ୱିକ୍ ପଏଣ୍ଟ ମାନେ ଆମର ଗଲା ବର୍ଷ ଯେଉଁ ବ୍ରିଜ୍ଟା ଯେଉଁ ଘାଇଟା ଆମେ ମରାମତି କରିଥାଉ ସେଇଟା ମଧ୍ୟ ଏ ବର୍ଷ ଆମେ ୱିକ୍ ଦୁର୍ବଳ ହିସାବରେ ଆମେ ନେଇଥାଉ। ସେଠି ଆମେ ୱାଚ୍ ଏଣ୍ଡ ୱାର୍ଡ଼ ଆମେ ଲୋକ ରଖିଥାଉ ଆମେ, ଆଉ ସେ ବ୍ରିଜ୍ ଗୁଡ଼ା କ୍ଲୋଜ୍ କରୁଛୁ ସେଗୁଡ଼ାକ ମଧ୍ୟ ଆମେ ସେ ଭିତରେ ରଖୁଛୁ। ନଦୀବନ୍ଧ କୌଣସି ସାରେ ଦୁର୍ବଳ ଥିବା ଖବର ନାହିଁ ଆପଣମାନଙ୍କ ପାଖରେ, କ'ଣ ଯଦି ଖବର ଥିବ ଅଲଗା କଥା, କିନ୍ତୁ ମୋ ପାଖରେ କୌଣସି ଖବର ନାହିଁ। ମୁଁ ବିଭାଗର ସମୀକ୍ଷା କଲାବେଳେ ବି ଯେଉଁ ଖବର ନେଇଛୁ କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ, ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି, ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି। ଏବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବତା। ଧାମନଗର ବ୍ଲକ ଦୋଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ନିକଟରେ ଗେଙ୍ଗୁଟି ନଦୀର ପଥର ପ୍ୟାକି କିପରି ନଦୀ ଗର୍ଭକୁ ଧସି ଯାଇଛି, ଆଉ ନଦୀବନ୍ଧରେ ସୃଷ୍ଟି ହୋଇଛି ବିରାଟ ଫାଟ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। ଗେଙ୍ଗୁଟି ନଦୀବନ୍ଧରେ ହୋଇଥିବା 200 ଫୁଟ କାମ ନିମ୍ନମାନର ହୋଇଥିବା ହେତୁ ଏପରି ସ୍ଥିତି ସୃଷ୍ଟି ହେଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ହେଉଛି ସେହି ଭଦ୍ରକର ଆଉ ଏକ ଦୃଶ୍ୟ। ଲଗାଣ ବର୍ଷାରେ ବୋଡକ ନିକଟରେ 20 ନମ୍ବର ଜାତୀୟ ରାଜପଥର 150 ଫୁଟର ପଥର ବନ୍ଧ ଧସିଲା ବୈତରଣୀ ନଦୀକୁ, ଆତଙ୍କିତ ନଦୀକୁଳିଆ ଲୋକେ। ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ବିଚ୍ଛିନ୍ନ ହେବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ବର୍ଷା 2 ଦିନ ବର୍ଷାର ଆରମ୍ଭରୁ ଏତିକି ଧସିଲାଣି, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ୟା ଆସିବ ତାପରେ ଆମ ଗାଁ କି ଘର ମାନେ ଚାଷ ଜମି ଆମେ ରହିବ ତ? ଯେଉଁମାନେ ଆସିଲେ ବନ୍ଧର ପରିସ୍ଥିତି କ'ଣ ସେମାନେ ଦେଖିଲେ, ସେଇଭଳି ବ୍ୟବସ୍ଥା କରିକି ଆମେ ବନ୍ଧ ନକଲେ ବର୍ତ୍ତମାନ ଘର ଆମ ବନ୍ଧ ଆମର ସବୁ ମାନେ ଘର ସହିତ ସମାନ, ଯଦି ପାଣିଟା ଆସିଲା ଆମ ଘର ସହିତ ସବୁ ତ ଆମେ ଭାସିକି ଯିବୁ। ପାଖାପାଖି 650 mm ଭଳିଆ ବର୍ଷା ଏପଟେ ହେଇଛି, ତାର ସେ ମାଟିଟା ଇଏ ହେଇକି ତାକୁ ଭସେଇ ଦେଇଛି, ତେଣୁ ୱାର୍କିଂ ଯେହେତୁ ପ୍ରୋଗ୍ରେସ ଅଛି କଣ୍ଟ୍ରାକ୍ଟର ତ କାମ କରିବ। ଏବେ ପ୍ରଶ୍ନ ଉଠୁଛି ଭଦ୍ରକର ଏ ସବୁ ଦୃଶ୍ୟ କ'ଣ ମିଛ କହୁଛି? ବିପଦକୁ ଲୁଚାଇଲେ ବନ୍ୟା କମିଯିବ କି? ସତ କହୁଛନ୍ତି କିଏ, ଯନ୍ତ୍ରୀ ନା ମନ୍ତ୍ରୀ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।